ଆମର ନବଂଶିକରେ ଗଛରେ ଛାଇଲେ ପଣସ ପାଇଲେ ମିନିମାମ ପଣସ ଗୋଟେଇଲେ ତାକୁ 12ଟା ଲାଗେ ଜିନିଷ ନେଇ ଯାଉଛି ବାବା ଗଛରେ ଚଢିକି ପଣସ ପାଉଛନ୍ତି ଗୋଟେ ପଣସ ପାଉଛି ତାକୁ ସାହାଯ୍ୟ ହଉଛି ପଳେଇ ଆଇଲା ମୁଁ ଗଛରେ ବାଡିଆକୁ ପାରସରେ ମା ଆମେ ଦେଖୁ ଦିଟା ବାଲ୍ଟି ଆଣୁଛନ୍ତି ଯେ କୁଠି କଣ୍ଟେ ଆଣି ଯାଉଛନ୍ତି ପରା ଶୋଇଲା ମୋ ଗୋଡରେ ଅଠା ତେଲରେ ଅଠା ଛଡଉଥିଲି ଦେଖନ୍ତୁ ଢଳିଲା ଆଉ ଖାଇବ ଆପଣ ବି ରଖିଛି।